তবে বলো না, তবে বলো না, ভালো আছে, হଉ ঠিক ଅଛି। ତାହେଲେ ଆଜି ହଉଛି ଆମେ କ'ଣ ଶିଖିବା? ଜାତୀୟ ସଂକେତ ଶିଖିବା। ଆମେ ଜାତୀୟ ଫୁଲ କ'ଣ? ପଦ୍ମ ଫୁଲ। ଜାତୀୟ ଫୁଲ କ'ଣ? ପଦ୍ମ ଫୁଲ କାଇଁ? ଏଇଟା ପଦ୍ମ ଫୁଲ ନା? ଜାତୀୟ ଫୁଲ କ'ଣ? ପଦ୍ମ ଫୁଲ। ଆଉ ଜାତୀୟ ଖେଳ କ'ଣ? ହକି। ଜାତୀୟ ଖେଳ କ'ଣ? ହକି। ହକି ଖେଳ ଦେଖିଛ? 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 କୋଉଠି ଦେଖିଲ? ଟିଭି ଦେଖିଛ? ଟିଭି ଦେଖିଛ? ତମେ ହକି ଖେଳ? ଖେଳ? ବାବା। ଆଉ ଆମ ଜାତୀୟ ପଶୁ କ'ଣ? ବାଘ। ଜାତୀୟ ପଶୁ କ'ଣ? ବାଘ। ବାଘ କୋଉଠି ରହେ? ଜଙ୍ଗଲରେ ରହେ ନୁହେଁ? ଆଉ ଜାତୀୟ ପକ୍ଷୀ କ'ଣ? ମୟୂର। ଜାତୀୟ ପକ୍ଷୀ କ'ଣ? ମୟୂର କୋଉଠି ରହେ? ଜଙ୍ଗଲରେ ରହେ ନୁହେଁ? ମୟୂର କୋଉଠି ରହେ? ଜଙ୍ଗଲରେ। ଆଉ ଜାତୀୟ ଫଳ କ'ଣ? ଆମ୍ବ। ଆମ୍ବ କାଇଁ? ଆମ୍ବ କାହାକୁ ଭଲ ଲାଗେ? ଆମ୍ବ କାହାକୁ ଭଲ ଲାଗେ? ସମସ୍ତେ ଆମ୍ବ ଭଲ ଲାଗେ? ଭଲ ଲାଗେ? ଆମ୍ବ ସମସ୍ତେ ଖାଇଛ? ଜାତୀୟ ଫଳ କ'ଣ? ଆମ୍ବ। କ'ଣ? ଆମ୍ବ। ଆଉ ଜାତୀୟ ଗଛ କ'ଣ? ବରଗଛ। ବରଗଛ ତମେ ଦେଖିଛ? ଦେଖିଛ? ଜାତୀୟ ଗଛ କ'ଣ? ବରଗଛ। ଆମ ଜାତୀୟ ପତାକା କୋଉଟା? ଦେଖି ଜାତୀୟ ପତାକା ଦେଖିଛ? ଏଇଟା ଜାତୀୟ ପତାକା। କର ନୁହେଁ? ଜାତୀୟ ପତାକା ନୁହେଁ? ଜାତୀୟ ପତାକା କ'ଣ କହିବେ? ତିରଙ୍ଗା। କ'ଣ କହିବେ? ତିରଙ୍ଗା। ଜାତୀୟ ପତାକା ଆମର କ'ଣ? ତିରଙ୍ଗା। ତମେ ଜାତୀୟ ସିଂହ ଶିଖିଲ? ଜାଣିପାରିଲ? ଜାଣିପାରିଲ ତ? ଭଲ ଲାଗିଲା ସମସ୍ତେ? ଭଲ ଲାଗିଲା।